ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପର ଜାତୀୟ ଖବର। ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ଆଉ ଦେଖିବାକୁ ମିଳିବ ନାହିଁ ଅମର ଯବାନ ଜ୍ୟୋତି। ସ୍ଥାନାନ୍ତରିତ ହେଲା ଜାତୀୟ ଯୁଦ୍ଧ ସ୍ମାରକୀ। ଉକ୍ତ ସ୍ଥାନରେ ପ୍ରତିଷ୍ଠିତ ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି। ନେତାଜୀ ଜୟନ୍ତୀରେ ହେବ ଅନାବରଣ, ସମାଲୋଚନା କଲା କଂଗ୍ରେସ। ଦେଶରେ 3,00,000 ଉପରେ ଦୈନିକ କରୋନା ସଂକ୍ରମଣ ହାର। 24 ଘଣ୍ଟା ଭିତରେ 3,47,254 ଜଣ ନୂଆ ସଂକ୍ରମିତ, 9,692 ଜଣ ଓମିକ୍ରନରେ ଆକ୍ରାନ୍ତ। କରୋନାରେ ଏପର୍ଯ୍ୟନ୍ତ ପ୍ରାଣ ହରାଇଲେଣି 4,88,390 ଜଣ। ନିର୍ବାଚନୀ ରାଜନୀତି ସରଗରମ। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ଦଫା ପ୍ରାର୍ଥୀ ତାଲିକା ଜାରି କଲା ବିଜେପି। 34 ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା। ପ୍ରତ୍ୟାଶୀଙ୍କ ମଧ୍ୟରୁ 13 ଜଣ ଶିଖ ସମ୍ପ୍ରଦାୟର। ଉତ୍ତରପ୍ରଦେଶ ପାଇଁ ଦ୍ୱିତୀୟ ଦଫା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଦଳ ଛାଡ଼ିଲେ ଉତ୍ତରାଖଣ୍ଡର ବିଜେପି ମନ୍ତ୍ରୀ ହରକ ସିଂ। ପୁଣି କେଜରିୱାଲ ଉପରାଜ୍ୟପାଳଙ୍କ ମଧ୍ୟରେ ବିବାଦ। ସାପ୍ତାହିକ ଲକଡାଉନ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କଲେ ଉପରାଜ୍ୟପାଳ। ଦିଲ୍ଲୀରେ ହେବ 55 ଘଣ୍ଟା ପାଇଁ ନାଇଟ କର୍ଫ୍ୟୁ। 35 ୟୁଟ୍ୟୁବ ଚ୍ୟାନେଲ ବ୍ଲକ ଆଦେଶ କାର୍ଯ୍ୟକାରୀ। 2 ୱେବସାଇଟ, ଗୋଟିଏ ଫେସବୁକ ଓ 2 ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଲଗାଗଲା ପ୍ରତିବନ୍ଧକ। ସୂଚନା ଦେଲେ ସୂଚନା ପ୍ରସାରଣ ସଚିବ ଅପୂର୍ବ ଚନ୍ଦ୍ର। ସବୁ ପ୍ରତିବନ୍ଧିତ ଚ୍ୟାନେଲ ଓ ଆକାଉଣ୍ଟ ଚଳାଇଥିଲେ ଭାରତ ବିରୋଧୀ ପ୍ରଚାର। ବଢିଲା ନୂଆ ସଂସଦ ଭବନର ବ୍ୟୟ ଅଟକଳ, ଖର୍ଚ୍ଚ ହେବ 1,250 କୋଟି ଟଙ୍କା। ସଂକ୍ଷେପରେ ରାଜ୍ୟ ଖବର। କୋଟିଆ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ସର୍ବସମ୍ମତ ପ୍ରାର୍ଥୀ। ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କ ଉପସ୍ଥିତିରେ କୋରାପୁଟ ଉପଜିଲ୍ଲାପାଳଙ୍କ ନିକଟରେ ସର୍ବସମ୍ମତ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କଲେ ମମତା ଜାନି। 5,280 ବୋତଲ କଫ୍ ସିରପ ଜବତ। ରାଞ୍ଚିରୁ ବଲାଙ୍ଗୀର ଆସୁଥିବା ବେଳେ ଧରିଲା ପୋଲିସ। ବେଆଇନ କଫ୍ ସିରପ କାରବାର ଅଭିଯୋଗରେ 2 ଜଣ ଗିରଫ। ରାଜ୍ୟରେ 10,000 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 9,833 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,87,295। ଦିନକ ଭିତରେ 6 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8,507କୁ ବୃଦ୍ଧି। ନାବାଳିକା ଦୁଷ୍କର୍ମ ମାମଲା। ଅଭିଯୁକ୍ତ ଆଲୋକ ଦେହୁରୀକୁ 14 ବର୍ଷ ଜେଲ। ରାୟ ଦେଲେ କଟକ ପୋକ୍ସୋ କୋର୍ଟ। 5,00,000 ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ନିର୍ଦ୍ଦେଶ। 2016 ବଡ଼ାମ୍ବା ଥାନା ଅଞ୍ଚଳରେ ଘଟିଥିଲା ଦୁଷ୍କର୍ମ। ଶେଷ ହେଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ। ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ ଜିଦ୍ରେ ଦେବଗଡ଼ ତିଲେଣୀବଣୀ ବ୍ଲକର 5 ପଞ୍ଚାୟତରେ କେହି ଦାଖଲ କଲେ ନାହିଁ ପ୍ରାର୍ଥୀପତ୍ର। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 9,833 ଜଣ କରୋନାରେ ସଂକ୍ରମିତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 11,87,295। କରୋନା ନେଲା ଆଉ 6 ଜଣଙ୍କର ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 8,507କୁ ବୃଦ୍ଧି। ପୁଣି ମାତିଲେ ଲୁଟେରା। ଖୋର୍ଦ୍ଧାର ଗୁଡୁମରେ ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କ ଠାରୁ 60,000 ଟଙ୍କା ଓ ସ୍କୁଟି ଲୁଟି ନେଲେ 2 ଦୁର୍ବୃତ୍ତ। ପୋଲିସର ତନାଘନା ଜାରି। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ନାଗ କହେ ନାଗୁଣୀକୁ ଶୁଣଲୋ ଶିବ ମହିମା। ଶିବ ଠାରେ କି ଶକ୍ତି ଅଛି ଲୋ, ଶିବ ଠାରେ କି ଶକ୍ତି ଅଛି ଲୋ। ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା। ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି ବ୍ରହ୍ମା। ଶୁଣଲୋ ଶିବ ମହିମା। ଦେବଭୂମି ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର ଓ ଏହାର ଚତୁଃପାର୍ଶ୍ୱରେ ରହିଛି ଅନେକ ମନ୍ଦିର, ଧର୍ମପୀଠ ଓ ଆଶ୍ରମ। ଏସବୁ ପାଇଁ ଏ ଭୂମି ପବିତ୍ର। ଶ୍ରୀକ୍ଷେତ୍ର ପୁରୀ
ଓ ଅର୍କକ୍ଷେତ୍ର କୋଣାର୍କ ମଧ୍ୟରେ ଅବସ୍ଥିତ ଅନେକ ପ୍ରସିଦ୍ଧ ଶୈବ ଓ ଶକ୍ତିପୀଠ। ଏକଦା ଏହି ଅଞ୍ଚଳ ଥିଲା ଅନେକ ସିଦ୍ଧ ସାଧକଙ୍କ ତପଭୂମି। ସେମାନଙ୍କୁ ନେଇ ରହିଛି ଅନେକ କାହାଣୀ, କିମ୍ବଦନ୍ତୀ ଓ ଗାଥା। ଦେବଦେବୀମାନଙ୍କ ପବିତ୍ର ପୀଠର ଅବସ୍ଥିତି ଯୋଗୁଁ ଏହି ଅଞ୍ଚଳର ମହନୀୟତା ଓ ପ୍ରସିଦ୍ଧି ପରିବ୍ୟାପ୍ତ ହୋଇଛି। ବିଷ୍ଣୁ ପୀଠ ଶ୍ରୀକ୍ଷେତ୍ର ଓ ସୌର ଉପାସକଙ୍କ କ୍ଷେତ୍ର କୋଣାର୍କ ମଧ୍ୟରେ ରହିଛି ବହୁ ଛୋଟ ବଡ଼ ଦେବାଳୟ। ଏହି ଅଞ୍ଚଳକୁ ନିଜ ମହିମାରେ ମହିମାନ୍ୱିତ କରିଛନ୍ତି ପ୍ରଭୁ ବାଲିକପିଳେଶ୍ୱର ମହାଦେବ। କେବଳ ଆଖପାଖ ଅଞ୍ଚଳ ନୁହେଁ, ଦୂରଦୂରାନ୍ତ ଅଞ୍ଚଳରେ ବାଲିକପିଳେଶ୍ୱରଙ୍କ ମହିମା ପରିବ୍ୟାପ୍ତ। ହାଡ଼ଭଙ୍ଗା ଆରୋଗ୍ୟକାରୀ ଠାକୁର ରୂପେ ଲୋକମୁଖରେ ପ୍ରଚାରିତ ବାଲିକପିଳେଶ୍ୱରଙ୍କ ମହିମା ଅଲୌକିକ। ଏହି ପୀଠର ଏକ ବୈଶିଷ୍ଟ୍ୟ ହେଲା ଏଠାରେ ଠାକୁରଙ୍କୁ ପୂଜା କରାଯାଏ ହରିହର ମନ୍ତ୍ରରେ। ଭୋଗରେ ପଡ଼େ ଉଭୟ ଶିବଙ୍କ ପ୍ରିୟ ବେଲପତ୍ର ଏବଂ ବିଷ୍ଣୁଙ୍କ ପ୍ରିୟ ତୁଳସୀ ପତ୍ର। ପୀଠ ପରିକ୍ରମା କ୍ରମରେ ଆଜି ଆମେ ଦର୍ଶନ କରିବା ଓ ଜାଣିବା ଶ୍ରୀଜଗନ୍ନାଥଙ୍କ ବିଦ୍ୟାଗୁରୁ କପିଳ ମୁନିଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ପୀଠ ବାଲି କପିଳେଶ୍ୱରଙ୍କ ସମ୍ପର୍କରେ। ଶୈବପୀଠ ହୋଇଥିଲେ ମଧ୍ୟ ମନ୍ଦିର ଚୂଡ଼ାରେ ଶୋଭା ପାଉଛି ଶିବଙ୍କ ଆୟୁଧ ତ୍ରିଶୂଳ ବଦଳରେ ମହାବିଷ୍ଣୁଙ୍କ ପ୍ରତୀକ ନୀଳ ଚକ୍ର। ଏଠାରେ ଠାକୁରଙ୍କୁ ପୂଜା କରାଯାଏ ହରିହର ମନ୍ତ୍ରରେ। ଉଭୟ ବେଲପତ୍ର ଓ ତୁଳସୀ ପତ୍ର ପଡ଼ି ଠାକୁରଙ୍କୁ ସମର୍ପିତ ହୁଏ ଭୋଗ। ଏଠି ମାଳି ମହାପାତ୍ର ଠାକୁରଙ୍କୁ ଜଳ ଲାଗି କରନ୍ତି ଓ ପୂଜା କରନ୍ତି ବ୍ରାହ୍ମଣ। ଏହି ପୀଠରେ ପୂଜା ପାଉଛନ୍ତି ପ୍ରଭୁ ବାଲି କପିଳେଶ୍ୱର। ହାଡ଼ ଭାଙ୍ଗି ଯାଇଥିଲେ ଆରୋଗ୍ୟ କରୁଥିବା ଠାକୁର ରୂପେ ସୁପରିଚିତ ପ୍ରଭୁ ବାଲି କପିଳେଶ୍ୱରଙ୍କ ମହିମା ଓ ମହାତ୍ମ୍ୟ ଦୂରଦୂରାନ୍ତ ଅଞ୍ଚଳରେ ମଧ୍ୟ ପରିବ୍ୟାପ୍ତ। ପୁରୀ କୋଣାର୍କ ବେଳାଭୂମି ମାର୍ଗରେ ପୁରୀ ଠାରୁ 21 କିଲୋମିଟର ଯିବା ପରେ ବାମକୁ ବୁଲି ଆଉ 2 କିଲୋମିଟର ରାସ୍ତା ଅତିକ୍ରମ କଲେ ଦୃଶ୍ୟମାନ ହୁଏ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଦେବଙ୍କ ମନ୍ଦିର। ରାସ୍ତାର ପ୍ରାୟ 4 ଫୁଟ ତଳେ ଅବସ୍ଥିତ ଏହି ମନ୍ଦିରର ଉଚ୍ଚତା ସେତେ ଅଧିକ ନୁହେଁ। ମନ୍ଦିରକୁ ଘେରି ରହିଛି ପକ୍କା ପାଚେରୀ। ମନ୍ଦିର ପରିସରକୁ ଶୋଭାମୟ କରୁଛି ନାରିକେଳ ଓ ଅନ୍ୟାନ୍ୟ ବୃକ୍ଷରାଜ। ମନ୍ଦିର ପତନର ପ୍ରାୟ 4 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ। ଶାନ୍ତ ସମାହିତ ନିରବ ନିଶ୍ଚଳ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ସମ୍ମୁଖରେ ରହିଛି ବିଶାଳ ବୃଷଭ ମୂର୍ତ୍ତି। ପ୍ରବେଶ ପଥରେ 2 ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଭିତରେ ପୂଜା ପାଉଥିବା ଶିବଲିଙ୍ଗକୁ ଘେରି ରହିଛି ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ଧାତୁ ନିର୍ମିତ ନାଗମୂର୍ତ୍ତି। ଶିବଲିଙ୍ଗଙ୍କ ପଶ୍ଚାତ ଭାଗରେ ପୂଜା ପାଉଛନ୍ତି ଶିବ ପାର୍ବତୀଙ୍କ ପିତଳ ମୂର୍ତ୍ତି। ସର୍ବଦା ଫୁଲ ଓ ବେଲପତ୍ରରେ ସଜ୍ଜିତ ଶିବ ପାର୍ବତୀ ଓ ପ୍ରଭୁ କପିଳେଶ୍ୱରଙ୍କ ଲିଙ୍ଗ ସୃଷ୍ଟି କରେ ଭକ୍ତିପୂତ ପରିବେଶ। ଭକ୍ତର ମଥା ସ୍ୱତଃ ନଇ ଯାଏ ପ୍ରଭୁ ବାଲି କପିଳେଶ୍ୱର ଓ ଦେବୀ ପାର୍ବତୀଙ୍କୁ ପ୍ରଣତି ଜଣାଇବା ପାଇଁ। ମନ୍ଦିରର ଗାତ୍ର ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତିରେ ଚିତ୍ରିତ। ଶିବଲିଙ୍ଗଙ୍କ ଉପରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ଲିଙ୍ଗଙ୍କ ସମ୍ମୁଖରେ ରହିଛି ପାଷାଣ ନିର୍ମିତ 2 ବୃଷଭ ମୂର୍ତ୍ତି। ମନ୍ଦିର ବାହାରେ ରହିଛି ପାଦୁକ କୁଣ୍ଡ ଓ ହୁଣ୍ଡି ବାକ୍ସ। ମନ୍ଦିର ପରିସରରେ ରହିଛି ରୋଷଶାଳା। ପ୍ରସାଦ ସେବନ ପାଇଁ ରହିଛି ବିଶାଳ ଚୌତରା। ମନ୍ଦିର ସମ୍ମୁଖ ଭାଗରେ ବୃକ୍ଷ ମୂଳରେ ନିର୍ମିତ ଚୌତରାରେ ଏକ ହୁଙ୍କା ବୃଷଭ ମୂର୍ତ୍ତି ଓ ଧାତୁ ନିର୍ମିତ ନାଗମୂର୍ତ୍ତିମାନ ରହିଛି। ମନ୍ଦିର ପରିସରରେ ଏକ କୂପ ଓ ନଳକୂପ ରହିଛି। କୂପ ଜଳରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୂଜାର୍ଚ୍ଚନା କରାଯିବା ସହିତ ପ୍ରସାଦ ପ୍ରସ୍ତୁତ କରାଯାଏ। ଶିବ ଶିବ ହୁଏ ଘୋଷୀ ଶିବ ପାଦ କି ପୁଣ୍ୟ ଅଛି ଲୋ ଶିବ ପାଦ କି ପୁଣ୍ୟ ଅଛି ଲୋ ପୂଜା କରୁଛନ୍ତି ଉମା ପୂଜା କରୁଛନ୍ତି ରମା ପୂଜା କରୁଛନ୍ତି ଉମା ପୂଜା କରୁଛନ୍ତି ରମା ଶୁଣ ଲୋ ଶିବ ମହିମା ନାଗ କହେ ନାଗୁଣୀକୁ ଶୁଣ ଲୋ ଶିବ ମହିମା ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଦେବଙ୍କ ଆବିର୍ଭାବ ସମ୍ପର୍କରେ ରହିଛି ଏକ ଅଲୌକିକ କାହାଣୀ। ଏକଦା ଏ ଅଞ୍ଚଳ ଥିଲା ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଆଖପାଖ ଗାଁରୁ ଗାଈ ଗୋରୁ ଏଠାକୁ ଆସି ଚରୁଥିଲେ। ଗୋଠରେ ଥିବା ଏକ ଗାଈ ଚରି ସାରି ଘରକୁ ଫେରିବା ପରେ କ୍ଷୀର ଦିଏ ନାହିଁ।
ଏହାର ରହସ୍ୟ ଜାଣିବା ପାଇଁ ସମ୍ପୃକ୍ତ ଗାଈର ପାଳକ ଦିନେ ସତର୍କ ଦୃଷ୍ଟି ରଖି ଗାଈଟିକୁ ଜଗି ରହିଲା। ଗୋପାଳ ଜଣକ ଦେଖିଲା ଜଙ୍ଗଲରେ ଥିବା ଏକ ହୁଙ୍କାରୁ ନାଗ ସାପଟିଏ ବାହାରି ଚାଲିଯାଉଛି। ଦିନେ ପୁଅକୁ ଉକ୍ତ ଗାଈ ଜଗା ଦାୟିତ୍ୱ ଦେଇ ଅବଶିଷ୍ଟ ସବୁ ଗାଈଙ୍କୁ ନିଜେ ଜଗିଲା। ପୁଅ ଏକ ଅଭାବିତ ଦୃଶ୍ୟ ଦେଖି ଆଚମ୍ବିତ ହୋଇ ବାପାଙ୍କୁ ଡାକ ପକାଇଲା। ପିଲାଟି ଦେଖିଲା ଗୋଟିଏ ନାଗ ସାପ ହୁଙ୍କାରୁ ବାହାରି ଗାଈର ଚିରରେ ମୁହଁ ଲଗାଇଦେଲା। ବାପ ଆସି ଦେଖିଲା ବେଳକୁ ନାଗ ସାପ ହୁଙ୍କା ଭିତରକୁ ପଶିଯାଉଛି। ଗୋପାଳ ଜଣକ ସାପକୁ ବାଡ଼ିରେ ବାହାରେ ପକାଇଲେ। ବାହାର ବାଜିଲା ଠାକୁରଙ୍କ ଶରୀରରେ। ଏବେ ବି ବାଲି କପିଳେଶ୍ୱରଙ୍କ ଦେହରେ ବାଡ଼ି ପାହାରର ଦାଗ ରହିଛି। ଏତିକି ବେଳେ ଗୋପାଳଙ୍କୁ ଶୂନ୍ୟବାଣୀ ହେଲା। ମୁଁ କପିଳ ମୁନି ରୂପେ ବହୁ ଦିନରୁ ବଣ ଭିତରେ ଥିଲି, ଏବେ ଏଠାରେ ଆବିର୍ଭୂତ ହେଲି। ଏକଥା ତୁ ଯାଇ ଜମିଦାରଙ୍କୁ ଜଣାଇ। ଜମିଦାର ଖବର ପାଇବା ପରେ ସମ୍ପୃକ୍ତ ସ୍ଥାନରେ ଖୋଳାଖୋଳି କରିବାରୁ ବାହାରିଲା ବିଶାଳ ଲିଙ୍ଗ। ଏହା ହେଉଛି ତ୍ରେତୟା ଯୁଗର କଥା। କୁହାଯାଏ ମହାବିଷ୍ଣୁଙ୍କର ବିଦ୍ୟାଗୁରୁ ଥିଲେ କପିଳ ମୁନି। ବିଷ୍ଣୁଙ୍କ ଆଦେଶରେ କପିଳ ମୁନି ଶଙ୍କର ରୂପେ ପୂଜା ପାଉଛି। ସେହିଦିନଠାରୁ ସେ କପିଳେଶ୍ୱର ନାମରେ ନାମିତ ହୋଇଛନ୍ତି। ଚତୁର୍ଦିଗ ବାଲି ବନ୍ତରେ ପରିପୂର୍ଣ୍ଣ ଅଞ୍ଚଳରୁ ଆବିର୍ଭୂତ ହୋଇଥିବାରୁ ସେ ବାଲି କପିଳେଶ୍ୱର ନାମରେ ନାମିତ ହୋଇଛନ୍ତି। ଜମିଦାରମାନଙ୍କ ଦ୍ୱାରା ଏଠାରେ ମନ୍ଦିର ନିର୍ମାଣ କରାଯାଇ ସେବା ପୂଜାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ମାଳି ମହାପାତ୍ର ଠାକୁରଙ୍କୁ ପୂଜା କରୁଥିବା ବେଳେ ପରବର୍ତ୍ତୀ ସମୟରେ ଜମିଦାରମାନେ ବ୍ରାହ୍ମଣମାନଙ୍କୁ ଆଣି ପୂଜାରେ ନିୟୋଜିତ କରାଇଥିଲେ। ଶ୍ରୀ କପିଳେଶ୍ୱର ଏଠାରେ ହରିହର ମନ୍ତ୍ରରେ ପୂଜା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କପିଳ ମୁନି ମହାବିଷ୍ଣୁଙ୍କ ବିଦ୍ୟାଗୁରୁ ଥିବାରୁ ଏହା ବିଦ୍ୟାନଗରୀ ନାମରେ ପରିଚିତ। ଅନ୍ୟାନ୍ୟ ମନ୍ଦିର ଭଳି ବାଲି କପିଳେଶ୍ୱରଙ୍କ ମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେବା ସହ ବିଭିନ୍ନ ଯାନିଯାତ୍ରା ଓ ପର୍ବପର୍ବାଣି ପାଳିତ ହୋଇଥାଏ। ସକାଳେ ମଙ୍ଗଳ ଆଳତୀ ବେଶ କରାଯିବା ସହ ଠାକୁରଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଦ୍ୱିପ୍ରହରରେ ମଇଁଷି କ୍ଷୀର, ଦହି ପଖାଳ ଓ କ୍ଷୀରି ଭୋଗ ହୁଏ। ମଧ୍ୟାହ୍ନରେ କୋଠ ଭୋଗରେ ଠାକୁରଙ୍କୁ କ୍ଷୀରି ଭୋଗ କରାଯାଏ। ରାତିରେ ଭୋଗ କରାଯାଏ ଡାଲମା, ଅର୍ଣ୍ଣ, ଦହି ପଖାଳ ଓ ପଣା। ଠାକୁର ଦୁଇଥର ସ୍ନାନ କରି ବେଶ ହୁଅନ୍ତି। ଭକ୍ତମାନେ ଚାହିଁଲେ ଠାକୁରଙ୍କ ରୋଷଘରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଏ। ଆମ ପାଖରେ ବରିଷ୍ଠ ସେବାୟତ ଏହି ପୀଠର ଶରତ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ପୀଠର ଉତ୍ପତ୍ତି କିଭଳି ହୋଇଥିଲା, ଏହାର ଐତିହ୍ୟ କ'ଣ ଥିଲା, ଏହାର ଇତିହାସ କ'ଣ ଥିଲା, ବର୍ତ୍ତମାନ ଏ ପୀଠ କିଭଳି ଚାଲିଛି, କେଉଁମାନେ ଏହାର ନେତୃତ୍ୱ ନେଇଛନ୍ତି, ପରିଚାଳନା କିଭଳି ହେଉଛି, ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ପ୍ରଚଳିତ ହେଉଛି, ସେ ବିଷୟରେ ସେବାୟତ ଶ୍ରୀ ଶରତ ଚନ୍ଦ୍ର ପଣ୍ଡାଙ୍କଠାରୁ ପଚାରି ବୁଝିବା। ବାଲିକପିଶ୍ୱର ମହାଦେବ ହେଉଛନ୍ତି କେମିତି ହେଲେ ନା ଏହାର ପ୍ରଥମରୁ ଥିଲା ଇଏ ଏଇ ଜାଗାରେ ବିରାଟ ବଣ ଥିଲା। ଗାଈ ଗୋରୁ ସବୁ ଚରନ୍ତି, ସେତେବେଳେ ସବୁ ଆସିକି ଏଠି ଡାଳପତ୍ର ଖାଆନ୍ତି। ଗୋଟିଏ ବେହେରା ଗାଈ ଘିନିକିରି ଆସି ଏଠି ଚରିକି ସବୁଦିନ ଯାଏ। ଏଠି ସିଏ ଗୋଟିଏ ଗାଈର କ୍ଷୀର କିଏ ପିଇ ଦିଏ ସବୁ ସିଏ ଜାଣିପାରେନି। ସିଏ ଯାଇକିରି ଘରେ ଦେଖିଲା ବେଳକୁ ଗାଈର କ୍ଷୀର ନାହିଁ, ତେଣୁ ସିଏ କ'ଣ କରେ ଏଇଟାକୁ ସିଏ ଭାବି ଚିନ୍ତିକିରି ଦିନେ ଜଗି ବସିଲା। ଜଗି ବସିବା ଭିତରେ ତତ୍କ୍ଷଣ ମାତ୍ରକେ ସେ ବି କିଏ ଗୋଟେ ନାଗ ବାହାରିକିରି ଗୋଟେ ହୁଙ୍କାରୁ କୁଆଡ଼େ ପିଇ ଦେଇକି ଚାଲିଯାଏ। ଏମିତି ହେଇକିରି ଦିନେ ଗୋଟିଏ ପୁଅ ଆଣିକିରି ସେ ଗାଈକି ଜଗରକ୍ଷା କରିବା ପାଇଁକି ଦାୟିତ୍ୱ ଦେଲା, ଆଉ ଅବଶିଷ୍ଟ ଗାଈକି ସେ ଜଗିଲା। ଗୋଟିଏ ନାଗ ସାପ ଗୋଟେ ହୁଙ୍କାରୁ ବାହାରି ସେ ଗାଈର ଚେରରେ ମୁହଁ ଲଗାଇଥିବା ସ୍ଥଳରେ ସିଏ ଦେଖିଲା, ଡାକିଲା ଯାଇକି ତା ବାପୁ, ତା ପୁଅ ଡାକିଲା ଭିତରେ ବାପା ଆସି ଦେଖିଲା ବେଳକୁ ନାଗ ସାପଟା ସେ ଭୋକା ଭିତରକୁ ପଶିଯାଉଛି। ଏଠି ସାପ ଅଛି, ଏଇ ସାପ ପିଇ ଯାଉଛି, ୟା କହିକିରି ସିଏ ଗୋଟେ ଢିଅ ମାରିଲା। ଶୂନ୍ୟମାଣୀ ତାକୁ ହେଲା, ସେ ଢିଅରେ ବାଜିବା ଭିତରେ ସେ ଠାକୁରଙ୍କର ଗୋଟେ ଦାଗ ଅଛି ମଧ୍ୟ ଏଇନି ବର୍ତ୍ତମାନ ସେ ଲିଙ୍ଗ ଦିହରେ, ସେ ବାଡ଼ିର ଗୋବା। ତାପରେ ସିଏ ଜମିଦାରଙ୍କୁ କୁହ ଯାଇକିରି ମୁଁ ଏଠି କପିଳ ମୁନି ବୋଲି ବହୁଦିନରୁ ଏଠି ଏ ବଣ ଭିତରେ ଥିଲି, ମୁଁ ବର୍ତ୍ତମାନ ଏଠି ଉଦ୍ଘାଟନ ହେବି, ତୁ ଆଜି ଦେଖିଲୁ ଜମିଦାରଙ୍କୁ ଯାଇ କହ ଏଠି ସେ ଖୋଳିକିରି ଇଏକୁ କାଢ଼ନ୍ତୁ। ଏ କଥା ଯାଇ କହିବା ଭିତରେ ଜମିଦାର ବିଶ୍ୱାସ କଲେ ତା କଥାରେ ଅବଶ୍ୟ, କିନ୍ତୁ ସେ ଆସିକିରି ଖୋଳାଖୋଳି କରିବା ଭିତରେ କିଛି ସମୟ ଭିତରେ ଏଠି ଏକ ମୂର୍ତ୍ତି ଲିଙ୍ଗ ମୂର୍ତ୍ତି ବାହାରିଲା। ଏଥିରେ ରାମ ବଳରାମ ଅବତାର ହୋଇଥିଲେ, ଏଠି ଶାନ୍ତିମୁନି ପଣ୍ଡା ହିସାବରେ ତାଙ୍କୁ ବିଦ୍ୟା ପଢ଼େଇଥିଲେ ତୃତୀୟ ଯୁଗରେ। ତାପରେ ସେ କପିଳ ମୁନି ହେଇକିରି ଏଠି ସେ ଆସ୍ତେ ଆସ୍ତେ ଲୀନ ହେଇଯାଇଥିଲେ। ଇଏ କ'ଣ ଲୋକ କଥା, ଏଭଳି ଏଇଟା ଇତିହାସ ମୁତାବକ, ଏଇଟା ଇତିହାସ ମୁତାବକ ଆଜ୍ଞା, ଆମେ ଏଇଟାକୁ ଆମ ପିତୃପିତାମାନଙ୍କ ଠାରୁ ଏଇଟା ଶୁଣିଛୁ ଆଉ ଜାଣିଛୁ। ଏଇଟାକୁ ସେ ଯେତେବେଳେ ଉଦ୍ଘାଟନ କରିସାରିଲା ପରେ କପିଳ ମୁନି, ଜମିଦାରମାନଙ୍କ ପିରିୟଡ଼ ଥାଏ ସେତେବେଳେ, ଜମିଦାରମାନେ ଏକୁ ଘର ତିଆରି କରି ଠାକୁରର ଫାଉଣ୍ଡେସନ୍ ପକାଇକି ଠାକୁର ରଖିକିରି ପୂଜା ସେବା କଲେ।
ପୂଜା ସେବା କରିବା ଭିତରେ ସ୍ୱପ୍ନ କଲେ ଯେ ଏଠି ବ୍ରାହ୍ମଣ ନଥିଲେ, ଏଠି ମାଳୀ ମହାପାତ୍ର ମାନେ ତାକୁ ପୂଜା କରନ୍ତି, ଏଠି ଥିବା ଭିତରେ ଯେ ସିଏ ସନ୍ତୁଷ୍ଟ ନୁହନ୍ତି ବୋଲି କହି ବ୍ରାହ୍ମଣ ଆଣ ବୋଲି କହି ଜମିଦାରମାନେ ଗୋଟିଏ ବ୍ରାହ୍ମଣ ଘର ଏଠି ଆଣି ତାଙ୍କୁ ତାଙ୍କରି ଠାକୁରଙ୍କ ନାଁରେ ଜାଗା ଦେଇକରି ତାଙ୍କୁ ଏଠି ସ୍ଥାପନା କରି ବ୍ରାହ୍ମଣ ପୂଜା କଲେ ଯେ କହିଲେ ମୋତେ ତୁଳସୀ ପତ୍ରରେ ଭୋଗ କରିବ, ମୁଁ ସନ୍ତୁଷ୍ଟ, ମୁଁ ମହାଦେବେ ନୁହଁ, ମୁଁ ବିଷ୍ଣୁ ଅଂଶୀ, ହରି ହର ଦୁଇଙ୍କ ମନ୍ତ୍ରରେ ପୂଜା କରାଯାଏ, ବେଲପତ୍ରି ପଡ଼ିବ ଆଉ ତୁଳସୀ ପତ୍ରରେ ପଡ଼ିକି ଭୋଗ ହେବ। ସିଏ ଜଗନ୍ନାଥଙ୍କର ବିଦ୍ୟାଗୁରୁ କେମିତି ହେଲେ ନା ତ୍ରେତା ଯୁଗରେ ରାମ ବଳରାମ ଅବତାରରେ ଇଠି ସେ ଶାନ୍ତିପନ୍ନୀ ପଣ୍ଡା ବୋଲି କହିକିରି ଇଠି ତାଙ୍କୁ ପୂଜା ସେବା କରିକି ତାଙ୍କୁ ବିଦ୍ୟା ଦେଇଥିଲେ। ତେଣୁ ଏଇଟା ବିଦ୍ୟାନଗର ଅଛି, ଆର ଅବନ୍ତୀନଗର ମଧ୍ୟ ଗୋଟେ ଜାଗା ଅଛି। ତାଙ୍କର ତୁଳସୀ ପତ୍ର ଭୋଗ ହେବା ଦ୍ୱାରା ତାଙ୍କର ତିନି ଧୂପ ଅଛି, ସକାଳେ ଖେଚୁଡ଼ି ଭୋଗ ଅଛି, ଠାକୁରଙ୍କର ଦ୍ୱିପରକୁ ମଇଁଷି ଅଛନ୍ତି ଗୋଟିଏ ପେଣ୍ଡା, ଠାକୁରଙ୍କର ପରମ୍ପରା ଅଛି ସେ ମଇଁଷି, ସେ ମଇଁଷିରୁ ଯେତେକ କ୍ଷୀର ଆଦାୟ ଏଠି ଦହି ପଖାଳ ହୁଏ, ପଣା ଟିକିଏ ହୁଏ, ଦ୍ୱିପରେ କ୍ଷୀରି ଭୋଗ ହୁଏ, ଆଉ ଅନ୍ୟାନ୍ୟ ହେଲେ ଚଳିବ, ଡାଲି ଭାତ କାହାର କ'ଣ ହେଲା ରୋଷେଇବାସ ହେଲା ସେସବୁ ଜିନିଷ ହେଲେ ଚଳିବ, କିନ୍ତୁ କୋଠ ଭୋଗ ନୀତି ଖାଲି କ୍ଷୀରି। ସକାଳୁ ହେବ ଖେଚେଡ଼ି ସାତ ଭିତରେ, ବାର ଭିତରେ ହେବ କ୍ଷୀରି, ରାତିକି ଡାଲମା ଅନ୍ନ ଟିକିଏ ହେବ, ଦହି ପଖାଳ ଟିକିଏ ହେବ, ପଣା ଟିକିଏ ହେବ, ତିନି ଧୂପ ଅଛି, ଆଳତୀ ଅଛି, ଦୁଇ ଥର ଠାକୁର ବେଶ ଏବେ ଗାଧେଇବେ, ଏଇଭଳିଆ ସବୁ ନୀତି ଅଛି। ଜ୍ୟେଷ୍ଠ ମାସରେ ପାଳିତ ହୁଏ ଶୀତଳ ଷଷ୍ଠୀ ପର୍ବ, ଧୁମ୍ଧାମ୍ରେ ଅନୁଷ୍ଠିତ ହୁଏ ଶିବ ପାର୍ବତୀ ବିବାହ, ଦେବଦମ୍ପତି ବିଭିନ୍ନ ଗ୍ରାମ ପରିକ୍ରମା କରନ୍ତି, ଶ୍ରାବଣ ମାସରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ବାହୁଙ୍ଗୀରେ ଜଳ ଆଣି ଠାକୁରଙ୍କୁ ଲାଗି କରିଥାନ୍ତି, କୁଶ ମାସରେ ଅନୁଷ୍ଠିତ ହୁଏ ପହିଲି ଭୋଗ, ମାଘ ପୂର୍ଣ୍ଣମୀ ଦିନ ମେଳଣ ଅନୁଷ୍ଠିତ ହୁଏ, ଜାଗର ଯାତ୍ରା ହେଉଛି ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ସବୁଠାରୁ ପ୍ରସିଦ୍ଧ, ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହ ନୀତି ସମ୍ପନ୍ନ କରିଥାନ୍ତି। ସମ୍ପ୍ରତି 15 ଘର ମାଳି ଓ 10-12 ଘର ବ୍ରାହ୍ମଣ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ସେବା ପୂଜାରେ ନିୟୋଜିତ, ପ୍ରଭୁ କପିଳେଶ୍ୱର ହାଡ଼ଭଙ୍ଗା ଠାକୁର ନାମରେ ମଧ୍ୟ ପ୍ରଖ୍ୟାତ, ଠାକୁରଙ୍କ ନାମ ସ୍ମରଣ ମାତ୍ରକେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ ବୋଲି ଲୋକମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ଏଠାରୁ ପ୍ରାୟ 20 କିଲୋମିଟର ଦୂରବର୍ତ୍ତୀ ନିମାପଡ଼ା ନିକଟସ୍ଥ ପାଞ୍ଚମାଣିଆଠାରେ ଜଣେ ବ୍ୟକ୍ତି ଧର୍ମାନନ୍ଦ ବେହେରା ହୁକୁମ ଦିଅନ୍ତି, 7 ବେଲପତ୍ର ଓ ଗୋଟିଏ ଗରା ପାଣିରେ ହୁକୁମ ଦିଆଯାଏ, ହାଡ଼ଭଙ୍ଗା ରୋଗୀକୁ 21 ଧରି ଆଇଁଷ ପିଆଜ ରସୁଣ ରାଗ ଖଟା ଖାଇବା ମନା, 21 ପରେ ରୋଗୀ ଚାଲି ଚାଲି ଯିବାକୁ ସମର୍ଥ ହୋଇଥାଏ। ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ବିଫଳ ହୋଇଥିବା ରୋଗୀମାନେ ଏଠାକୁ ଆସି ଆରୋଗ୍ୟ ଲାଭ କରୁଥିବା କୁହାଯାଏ। ଜାଗର ଯାତ୍ରା ବିରାଟ ଯାତ୍ରା ଗୋଟେ ଏଠି ହୁଏ, ଆମ ଓଡ଼ିଶାର ତୃତୀୟ ସ୍ଥାନ ବୋଲି ତାକୁ ଆମେ ଗଣନା କରିଛୁ, ଆଉ ମଧ୍ୟ ବିଶେଷଜ୍ଞମାନେ ବି ମଧ୍ୟ କହୁଛନ୍ତି। ପ୍ରଥମ ସ୍ଥାନ ହେଲା ଲିଙ୍ଗରାଜ, ଦ୍ୱିତୀୟ ସ୍ଥାନ ହେଲା ଲୋକନାଥ, ତୃତୀୟ ସ୍ଥାନ ହେଲା ବାଲିକପିଶର, ଆଉ ଏଇଗୁଡ଼ାକ ଆମେ ଜାଣିଛୁ। ଆମ ସେବାୟତମାନଙ୍କର ବି ଯିଏ ନୀତି ଅଛି ଆର କରିବେ ବହୁ ନିଷ୍ଠାପର, ପାନ ଖାଇବେନି, ନୂଆ ପଇସା ଲଗେଇବେ, ନୂଆ ଲୁଗାପଟା ଧୋଇବେ, କୁଆଡ଼େ ବାହାରକୁ ଯିବେ ନାହିଁ, ଏଭଳିଆ ନୀତି ନିୟମ ଆର ଅଛି। ଏଠି ସେଦିନଠୁ ତାଙ୍କର ହାଡ଼ ଭଙ୍ଗା ପାଇଁକି ଗୋଟେ ପ୍ରଶିକ୍ଷଣ ରହିଲା, ଯେ ଯିଏ କପିଳ ମୁନି ବୋଲି କହି ମହାଦେବ ରୂପରେ ୟାଙ୍କୁ ପୂଜା କରିବା ଭିତରେ ୟାଙ୍କର ଗୋଟେ କରେଣ୍ଟ ଶକ୍ତି ରହିଲା ଏତିକି, ଯେ ହାଡ଼ଭଙ୍ଗା ସ୍ପେଶାଲିଟି ଭଳିଆ ଜେଡ଼ ବଡ଼ ହାଡ଼ ଭାଙ୍ଗିଯାଉ ମନକୁ ଭଲ ହୋଇଯିବ ଖାଲି ତା ନାଁ ଧରିଲା ମାତ୍ରକେ। ବର୍ତ୍ତମାନ ଆର ପାଞ୍ଚମାଣିଆରେ ଗୋଟେ ହୁକୁମ ଦିଆଯାଉଛି ୟା ନାଁରେ, ସେ ହୁକୁମାଣିଆ ଏଇଠୁ କେତେ କିଲୋମିଟର, ପାଞ୍ଚମାଣିଆ ଏଇଠୁ ହାରି 20 କିଲୋମିଟର ବାଟ ହେବ, ସେଠି ନିମାପଡ଼ା ପାଖରେ ଶିବ ସ୍ଥାପନା ହୋଇଛି, ସେଠି ଶିବ ସ୍ଥାପନା କିଛି ନାହିଁ, ତାକୁ ଖାଲି ଆଦେଶ ହୋଇଛି ସେ ଗୋଟିଏ 7 ପତ୍ର ଦ୍ୱାରା ଗୋଟିଏ ଗରା ପାଣିରେ ସେ ଶନିବାର ରହିବାରେ କେବଳ ସେ ରସ ପାଣି ଟିକେ ତାଙ୍କୁ ଦେବ ହୁକୁମ, ଆଉ କିଛି ନାହିଁ। ଭୋଗରାଗ ଏଠି କରିବେ ଧର୍ମାନନ୍ଦ ବେହେରା, ସେଠି ସେ ବେହେରା ଘରଟିଏ ତାକୁ ଦିଆଯାଇଛି, ସେ ଏତିକି କେବଳ କରିବ, ଆଉ ଅନ୍ୟ କିଛି କରିବାର ନାହିଁ ତା'ର। ଭୋଗରାଗ ସେ ଲୋକ 21 ପାଳିବ, ଆଇଁଷ ଶାଗ ରାଗ ପିଆଜ ରସୁଣ ଖଟା ଇଏ 6 ଜିନିଷ ବନ୍ଦ କରିବ, ଏଠି ଆସି ପହଞ୍ଚିଲା ବେଳକୁ ତା ଗୋଡ଼ ଆଜ୍ଞା ସଳଖ ହେଇଯାଇଥିବ, ସେ ଚାଲିକି ଯିବ, ଯୁଆଡ଼େ ବଡ଼ ସ୍ପେଶାଲିଟି ରୋଗୀ ହେଇଥାଉ ହାଡ଼ ଭଙ୍ଗା ପାଇଁକି। ଆମେ ଦେଖୁଛୁ ବହୁତ ଲୋକ ଗଛରୁ ପଡ଼ି ବହୁତ ପ୍ରକାର ଗାଡ଼ି ମଟର ହେଇ ବିଭିନ୍ନ ପ୍ରକାର କ୍ଷେତ ବିଗତ ହେଇ କଟକ ମେଡ଼ିକାଲରୁ ଓଲଟପୁରରୁ ଆଉ ବିଭିନ୍ନ ଡାକ୍ତରଖାନାମାନଙ୍କରୁ ମଧ୍ୟ ଆସିକରି ଏଠି ସେମାନେ କହୁଛନ୍ତି ଯେ ଆମକୁ ସେ ଡାକ୍ତରବାବୁ କହିଲେ ଯେ ଆର ତୁ ବାଲିକପଟ ପ୍ଲାନ୍ ହେଲେ ଏ ହାଡ଼ କଟା ହେବ, ଆଜ୍ଞା ଆସିଛି ଏମିତି ହେଇକି ବଙ୍କା ଟଙ୍କା ହେବ ପଛକେ ଯୋଡ଼ି ହେଇଯାଉଛି ସେ ଗୋଡ଼। ସେବାୟତମାନଙ୍କ ଦ୍ୱାରା ପରିଚାଳିତ ହୁଏ ଏହି ପ୍ରଖ୍ୟାତ ଶିବ ମନ୍ଦିର, ଗାଁ କୋଠ ଠାକୁରଙ୍କ ସେବା ପୂଜା ଓ ଯାନିଯାତ୍ରା କଥା ବୁଝିଥାଏ। ପ୍ରତି ସୋମବାର ଓ ସଂକ୍ରାନ୍ତିରେ ଏହି ମନ୍ଦିରକୁ ଛୁଟି ଥାଏ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସ୍ରୋତ, ଯାନିଯାତ୍ରା ଓ ପର୍ବପର୍ବାଣି ସମୟରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥାଏ। ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଏକ ଦୁରାରୋଗ୍ୟରେ ପୀଡ଼ିତ ଥିଲି। ମୁଁ ବାଲିକପିଳେଶ୍ୱରଙ୍କୁ ମାନସିକ କରି ବିଶ୍ୱାସ ରଖି ଠାକୁରଙ୍କ ଉପରେ ବିଶ୍ୱାସ ରଖି ମୁଁ ପାଦୁକ ଖାଇଲି
ଏବଂ ବାଲି ମାରିଲି ସେ ଜାଗାରେ। ପ୍ରଭୁଙ୍କର ଆଜି ବି ଧର୍ମ ବଞ୍ଚିଛି, ପ୍ରଭୁଙ୍କର ଏତେ ଅପାର କରୁଣା, ଯାହାଦ୍ୱାରା କି ମୁଁ ଅପରେସନ୍ ହୋଇଥିଲେ କି ମୋର ଗୋଡ଼ ଭଙ୍ଗା ଅପରେସନ୍ ହୋଇଥାନ୍ତା, 2 ଲକ୍ଷ 4 ଲକ୍ଷ ଖର୍ଚ୍ଚ ହୋଇଥାନ୍ତା, କିନ୍ତୁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ମୁଁ ଆରୋଗ୍ୟ ଲାଭ କଲି। ମୁଁ ପିଲାବେଳୁ ମୋ ବାପାଙ୍କ ଅମଳରୁ ବି ବାଲିକପିଳିସରେ ଦୃଢ଼ ବିଶ୍ୱାସ ଆମମାନଙ୍କର ଅଛି। ଏ ଅଞ୍ଚଳରେ ପୁରୀ ଜିଲ୍ଲାରେ ବାଲିକପିଳିସରେ ହାଡ଼ଭଙ୍ଗା ଠାକୁର ଭାବରେ ଖ୍ୟାତ, ଏବଂ ଆଜି ବି ଧର୍ମ ଧାର୍ମିକ ବିଶ୍ୱାସ ବଞ୍ଚିଛି। ମୁଁ ଏ ଚ୍ୟାନେଲ ମାଧ୍ୟମରେ ଭକ୍ତଗଣଙ୍କୁ ଜନସାଧାରଣଙ୍କୁ ନିବେଦନ କରିବି, ଯେକୌଣସି ଦୁରାରୋଗ୍ୟ ହେଉ, ହାଡ଼ଭଙ୍ଗା ବିଶେଷ କରି ହାଡ଼ଭଙ୍ଗା ଗୋଡ଼ ହାତ ଏସବୁ ଭାଙ୍ଗିଗଲେ ପଡ଼ିଗଲେ ଆକ୍ସିଡେଣ୍ଟ ହେଲେ, ଏହି ବାଲିକପିଳିସରଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆପଣମାନେ, ନିଶ୍ଚିତ ଭାବରେ ଆପଣ ଆରୋଗ୍ୟ ଲାଭ କରିବେ ଏବଂ ଉତ୍ତର ପିଢ଼ିମାନେ ସେଥିରୁ ମଧ୍ୟ ଶିକ୍ଷା ଲାଭ କରିବେ। ଆଜି ବି ଧର୍ମ ବଞ୍ଚିଛି, ଆଜି ବି ବିଶ୍ୱାସ ବଞ୍ଚିଛି, ଆଜି ବି ଧର୍ମ ବଞ୍ଚିଥିବାରୁ ଆମେ ଆତଜାତ ହେଉଛି। ଦର୍ଶକ ବନ୍ଧୁ, ଶୁଣିଲେ ତ ଇଏ ମନ୍ଦିର, ଇଏ ବାଲିକପିଳିସର ପୀଠର ମହତ୍ଵ କେତେ ମହାତ୍ମ୍ୟ, ହାଡ଼ଭଙ୍ଗା ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବତ୍ର ଇଏ ହାଡ଼ଭଙ୍ଗା ଠାକୁର ନାମରେ ବିବେଚିତ। ଯେଉଁଠାରୁ ଆପଣ ଦେଖିବେ ଶହ ଶହ ଲୋକ ମାଡ଼ି ଆସୁଛନ୍ତି ଠାକୁରଙ୍କ ପାଖରେ, କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, 21 ଦିନ ସେମାନେ ହୁକୁମ ନେଉଛନ୍ତି ଏବଂ ଗୋଟେ ପ୍ରକାର ରାଶି ତେଲ ମହାପ୍ରଭୁଙ୍କ ମନ୍ତୁରା କରିକିରି ଏମାନେ ଦେଇଥାନ୍ତି, ପୂଜକମାନେ ଦେଇଥାନ୍ତି ଏବଂ ତାକୁ ଲଗେଇକିରି ଲୋକ ଭଲ ହୋଇଯାଉଛନ୍ତି। ବଡ଼ ଆଚମ୍ବିତ କଥା, ଯେତେ ଆମର ବିଜ୍ଞାନ ଆଗକୁ ଗଲେ ମଧ୍ୟ ସେହି ପୁରୁଣା ବୈଦିକ ରୀତି, ସେହି ପୁରୁଣା ଶାସ୍ତ୍ର, ସେହି ପୁରୁଣା ଔଷଧୀୟ ଗୁଣ ଏସବୁ ଆଜି ବି ବିଦ୍ୟମାନ ରହିଛି। ତେଣୁ ସମସ୍ତେ ଠାକୁରଙ୍କ ଉପରେ ଭରସା କରିବେ, ଯେଉଁଭଳି ଠାକୁର ସେହିଭଳି ମଣିଷକୁ ଗଢ଼ି ତୋଳିଛନ୍ତି, ଆଜି ବି ଠାକୁର ଅଛନ୍ତି, ଧର୍ମ ଅଛି ଏବଂ ଧର୍ମ ଦେଖାଉଛି, ଇଏ ଜ୍ୱଳନ୍ତ ଉଦାହରଣ। ଏହି ପୀଠକୁ ଆସି ଆମେମାନେ ଉପଲବ୍ଧି କଲୁ ଏବଂ ଆପଣମାନଙ୍କୁ ଏହି ସମ୍ପର୍କରେ ମଧ୍ୟ ଜଣାଇଲୁ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255382 255383 255384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ଶେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଛୁରାରେ 2 ଜଣଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ଏସଡିଜେଏମଙ୍କ କୋର୍ଟରେ ହାଜର କରାଇଛି। ଅଭିଯୁକ୍ତ ଠାରୁ ପୋଲିସ ଗୋଟିଏ ଛୁରୀ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ୱାଟର ୱାର୍କସ ରୋଡ ସାଲ ବ୍ୟବସାୟୀର ଆର୍ ତୁମ୍ବେଶ ରେଡ୍ଡିଙ୍କ ପତ୍ନୀ ଆର୍ ରୁକ୍ମିଣୀ ରେଡ୍ଡି 20 ତାରିଖ ରାତିରେ ଥାନାକୁ ଆସି ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ କରିଥିଲେ। ବି କାଳିଆ ରେଡ୍ଡି ତାଙ୍କ ସାଲ ବ୍ୟବସାୟୀକୁ ଆସିଥିବା ବେଳେ ରୁକ୍ମିଣୀ ରେଡ୍ଡିଙ୍କ ପୁଅ ଆର୍ ମଙ୍ଗୁଳି ରେଡ୍ଡି ଓ ବି ମାୟା ରେଡ୍ଡି କାଳିଆ ରେଡ୍ଡି ସହ ତା ଘରକୁ ଯାଉଥିବା ବେଳେ ହଠାତ୍ ବାଟରେ କାଳିଆ ରେଡ୍ଡି ଓ ବି ସନ୍ତୋଷ ରେଡ୍ଡି ଛୁରାରେ ବି କାଳିଆ ରେଡ୍ଡିକୁ ଆକ୍ରମଣ କରିଥିଲେ। ରୁକ୍ମିଣୀ ରେଡ୍ଡିଙ୍କ ପୁଅ ଆର୍ ମଙ୍ଗୁଳି ରେଡ୍ଡି କାଳିଆକୁ ରକ୍ଷା କରିବାକୁ ଯାଇ ସେମାନଙ୍କୁ ବାଧା ଦେବାରୁ ସେମାନେ ମଙ୍ଗୁଳି ରେଡ୍ଡି ଓ କାଳିଆ ରେଡ୍ଡିର ପତ୍ନୀଙ୍କୁ ଆକ୍ରମଣ କରିଥିଲେ।
ସେମାନଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅଭିଯୁକ୍ତମାନେ ସେମାନଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ପୋଲିସ ଅନୁସନ୍ଧାନ ଚଳାଇ ୱାଟରୱାକ୍ସ ରୋଡ୍ର ସାଲବେମ ସାହିର ସ୍ୱର୍ଗତ ବି ବୁଦ୍ଧିଆ ରେଡ୍ଡିଙ୍କ ପୁଅ ବି କାଳିଆ ରେଡ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 341, 323, 324, 307, 506, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 27 ଦଫାରେ 11/2022 ନମ୍ବର ମାମଲା ରୁଜୁ ହୋଇଛି। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ୍। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଉଡେନ୍ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ୍, ଫୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ ଚେୟାର, ଷ୍ଟଡି ଟେବୁଲ, ଟିପଏ, କନଫରେନ୍ସ ଚେୟାର, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ୍ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳେବର ରୋଡ୍ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷେତ୍ରୀୟ ମହାସଭାର ବ୍ରହ୍ମଗିରି ଶାଖା ସଭାପତି ତଥା ଖଣ୍ଡାୟତ କ୍ଷେତ୍ରୀୟ ନେତା ସ୍ୱର୍ଗତ ଅଧିକାରୀ ଖଟେଇଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମହାସଭାର ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ଶୋକସଭାରେ ସାଧାରଣ ସମ୍ପାଦକ ଶ୍ରୀଧର ଜେନା ଅଧ୍ୟକ୍ଷତା କରିଥିଲେ। ସ୍ମୃତିଚାରଣ କରି ମହାସଭାର କାର୍ଯ୍ୟକର୍ତ୍ତା ପୂର୍ଣ୍ଣଚନ୍ଦ୍ର ଦଳେଇ, ନବକୃଷ୍ଣ ବରାଳ, ବଳଭଦ୍ର ପ୍ରଧାନ, ବାବୁଲି ନାୟକ, ରଘୁନାଥ ମହାପାତ୍ର, ବିଜୟ କୁମାର ପ୍ରଧାନ, ପ୍ରକାଶ ମହାରଣା, ବିଭୂତି ଭୂଷଣ ଦାସ, ବାବୁଲି ବେହେରା ଓ ଗୋବିନ୍ଦ ସାହୁ ପ୍ରମୁଖ ପ୍ରକାଶ କରିଥିଲେ ଯେ ସ୍ୱର୍ଗତ ଖଟେଇଙ୍କ ବିୟୋଗରେ ମହାସଭାର କ୍ଷତି ଘଟିଛି। ସ୍ୱର୍ଗତ ଖଟେଇ ଜଣେ ବନ୍ଧୁବତ୍ସଳ, ମେଳାପି, ଉତ୍ତମ ସଂଗଠକ ଥିଲେ। ଏଭଳି ବିପଦ ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରିବା ପାଇଁ ସଭାରେ ପ୍ରାର୍ଥନା କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.6°C ଓ ସର୍ବନିମ୍ନ ତାପମାତ୍ରା 19.2°C ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87% ଥିବା ବେଳେ ଅପରାହ୍ନରେ 84% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
दर्शक बंधु आपण प्रतिध्वनि कार्यक्रम देखिले केवल नेटवर्क और यूट्यूब रे प्रसारित होउछि आमर कार्यक्रम आम कार्यक्रम संपर्क रे आपणक मतामत देबा सह लाइक शेयर और सब्सक्राइब करने को अनुरोध। Thank you.